ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅକ୍ଟୋବର ମାସ 2024 ମସିହାରେ କୁମ୍ଭ ରାଶିର ଫଳାଫଳ କିପରି ରହିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ଗ୍ରହ ମାନଙ୍କର ସ୍ଥିତି କଣ ରହିବ। ରବି ମାସ ଆରମ୍ଭରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ ଅକ୍ଟୋବର ମାସ 17 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ନବମ ସ୍ଥାନରେ ରହିବ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 20 ତାରିଖ ଠାରୁ ମଙ୍ଗଳଙ୍କର ଚଳନ ଷଷ୍ଠ ସ୍ଥାନରେ ରହିବ। ବୃହସ୍ପତି ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ରାହୁଙ୍କର ଚଳନ ମାସ ସାରା ଦ୍ୱିତୀୟ ସ୍ଥାନରେ ରହିବ ଏବଂ ଅଷ୍ଟମ ସ୍ଥାନରେ କେତୁଙ୍କର ଚଳନ ମାସ ସାରା ରହିବ। ଆପଣଙ୍କ ରାଶିରେ ଶନିଙ୍କର ସ୍ଥିତି ମାସ ସାରା ରହିବ। ଶୁକ୍ର ମାସ ଆରମ୍ଭରୁ ନବମ ସ୍ଥାନରେ ଚଳନ କରିବେ ଏବଂ 13 ତାରିଖ ଠାରୁ ଦଶମ ସ୍ଥାନରେ ସେ ପ୍ରବେଶ କରିବେ। ବୁଧ ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। 10 ତାରିଖ ଠାରୁ ବୁଧଙ୍କର ଚଳନ ନବମ ସ୍ଥାନରେ ରହିବ ଏବଂ 29 ତାରିଖ ଠାରୁ ବୁଧ ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। ଏ ତ ଥିଲେ ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ଜାଣିବା ଏ ମାସରେ କଣ ଶୁଭ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ କିଛି ଶୁଭ ଫଳ ବୃଦ୍ଧି ହେବ, କିଛି ସମସ୍ୟା ମଧ୍ୟ ରହିଛି। ଆପଣଙ୍କ ରାଶିରେ ବର୍ତ୍ତମାନ ଯଦି ଦେଖିବା, ରାହୁ, କେତୁ, ବୃହସ୍ପତି, ଶନି ଏବଂ ମଙ୍ଗଳ ଇତ୍ୟାଦି ଗ୍ରହ ଏ ମାସରେ ସମ୍ପୂର୍ଣ୍ଣ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ ନାହିଁ। ରବି ମଧ୍ୟ ମାସ ସାରା କିଛି ନା କିଛି ଅଶୁଭ ଫଳ ପ୍ରଦାନ କରିବେ, ତେଣୁ ଛୋଟ ମୋଟ ସମସ୍ୟା ଆସିପାରେ। କିନ୍ତୁ ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଏଇ ମାସରେ ପ୍ରଦାନ କରିବେ। ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି କରାଇବେ। ବିଳମ୍ବ ହଉ ପଛେ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଚେଷ୍ଟା ଯଦି ଭଲ କରିବେ, ସେଥିରେ ମଧ୍ୟ ଏ ମାସରେ ସଫଳ ହୋଇପାରନ୍ତି। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଶରୀରର ଯତ୍ନ ଏ ସମୟରେ ଅଧିକ ନିଅନ୍ତୁ। ବାଦ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ମନମାଳିନ କାହା ସହିତ ହୋଇପାରେ। ଯାନବାହନ ପ୍ରତି ଆପଣ ମଧ୍ୟ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଯେଉଁମାନଙ୍କର ହୃଦରୋଗ ରହିଛି, ସେମାନେ ଏହି ସମୟରେ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଏହା ସହିତ ଆଣ୍ଠୁ ଗଣ୍ଠି ପୀଡ଼ା ସମୟ ସମୟ ଆପଣ ଭୋଗ କରିପାରନ୍ତି। ଖାଇବା ପିଇବାରେ ନିୟନ୍ତ୍ରଣ କରିବା ଆବଶ୍ୟକ, କାରଣ ଆପଣଙ୍କର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଛି 20 ତାରିଖ ପର୍ଯ୍ୟନ୍ତ। ସନ୍ତାନ ମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ବେଳେବେଳେ ଚିନ୍ତିତ ହୋଇପାରନ୍ତି। ସେମାନେ ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ହୋଇପାରନ୍ତି। ଗର୍ଭବତୀ ମହିଳାମାନେ ଟିକେ ସତର୍କ ରହିବେ 20 ତାରିଖ ପର୍ଯ୍ୟନ୍ତ, କାହିଁକି ନା ଏହି ସମୟରେ ମଙ୍ଗଳ ପଞ୍ଚମରେ ରହୁଛନ୍ତି। ଯେଉଁମାନେ ନୂତନ ଗର୍ଭ ଧାରଣ କରିଛନ୍ତି, 3 ମାସ ବ୍ୟବଧାନରେ ସେମାନେ ଡାକ୍ତରଙ୍କର ପରାମର୍ଶ ଠିକ ସମୟରେ କରିବା ଆବଶ୍ୟକ। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ 10 ତାରିଖ ପରଠାରୁ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଧୀରେ ଧୀରେ ସନ୍ତାନ ସୁଖ ମାସ ଶେଷ ପର୍ଯ୍ୟନ୍ତ ବଢିବ। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଧୀରେ ଧୀରେ ପଡ଼ି ରହିଥିବା କାର୍ଯ୍ୟ ଗୁଡ଼ିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ସେ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ଯାନ୍ତ୍ରିକ କର୍ମ ଗୁଡ଼ିକ ଅଧିକ ତ୍ୱରାନ୍ୱିତ ହବ ଏବଂ ଶୁକ୍ରଙ୍କର ଅବସ୍ଥାନ ମଧ୍ୟ 13 ତାରିଖ ଠାରୁ ଆପଣଙ୍କର ଦଶମ ସ୍ଥାନରେ ରହୁଥିବାରୁ ଯେଉଁମାନେ କଳା, ସଙ୍ଗୀତ, ନୃତ୍ୟ, ଯେଉଁମାନେ କୌଣସି ଆର୍କିଟେକ୍ଚର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ବାସ୍ତୁକଳାର କାର୍ଯ୍ୟ ଗୁଡ଼ିକ କରୁଛନ୍ତି, କସ୍ମେଟିକ, ଜୁଏଲାରୀ, ଶାଢ଼ୀ ଦୋକାନ, ଅଳଙ୍କାର ଇତ୍ୟାଦିକୁ ନେଇ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ମାସରେ ଅଧିକ ଲାଭବାନ ମଧ୍ୟ ହୋଇପାରନ୍ତି। କର୍ମକ୍ଷେତ୍ରରେ ସେ ସବୁ ଦିଗରେ ଅଧିକ ସଫଳ ମଧ୍ୟ ଆପଣ ହେବେ। ଏ ମାସରେ ମଙ୍ଗଳ ଆପଣଙ୍କର କର୍ମାଧିପତି, ସେ ପଞ୍ଚମ ଷଷ୍ଠ ସ୍ଥାନରେ ଚଳନ କରିବେ। ଯାନ୍ତ୍ରିକ କର୍ମଠାରୁ ଆରମ୍ଭ କରି ବିଭିନ୍ନ ଛୋଟ ମୋଟ ଜମିବାଡ଼ି କାର୍ଯ୍ୟ କ୍ଷେତ୍ରରେ ଆପଣ ମଧ୍ୟ ସଫଳ ହେବେ। ନିଜର ବୁଦ୍ଧି ବିବେକ ଯଦି ଭଲ ଭାବରେ ଖଟାଇବେ, ଦେଖିବେ 10 ତାରିଖ ପରଠାରୁ ଆପଣଙ୍କ ଜୀବନରେ ଅନେକ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ଅଟନ୍ତି, ସେ ନବମ ସ୍ଥାନରେ 10 ତାରିଖ ଠାରୁ ଚଳନ କରିବେ ଏବଂ ଅତ୍ୟନ୍ତ ଶୁଭ ଫଳ ମାସ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଦାନ କରିବେ, ଯାହାଫଳରେ କାରବାର କ୍ଷେତ୍ରରେ ଉନ୍ନତି ଲାଭ ହେବାର ସମ୍ଭାବନା ରହିବ ଏବଂ ବ୍ୟବସାୟ ବାଣିଜ୍ୟରେ ଧୀରେ ଧୀରେ 17 ତାରିଖ ପରଠାରୁ ଉନ୍ନତି ଆସିବାର ସମ୍ଭାବନା ରହିଛି। ଆପଣ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବେ। 17 ତାରିଖ ପରଠାରୁ ରବିଙ୍କର ଚଳନ ଆପଣଙ୍କର ନବମ ସ୍ଥାନରେ ରହିବ। ରବି ସେଠାରେ ନୀଚରେ ରହିଲେ ମଧ୍ୟ ନୀଚ ଭୋଗ ରାଜଯୋଗ ଆପଣଙ୍କୁ ପ୍ରଦାନ କରିବେ, ଯେହେତୁ ଶୁକ୍ର କେନ୍ଦ୍ର ସ୍ଥାନରେ ରହୁଛନ୍ତି। ନୀଚଭଙ୍ଗ ରାଜଯୋଗ ଫଳରେ ବିଳମ୍ବ ହଉ ପଛେ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସମ୍ମାନ ମିଳିବାର ସମ୍ଭାବନା ରହିବ, କିନ୍ତୁ ପରିଶ୍ରମ ଟିକେ ଅଧିକ କରିବେ, ଯେହେତୁ ସାଢ଼େ ସାତିର ପ୍ରଭାବରେ ଆପଣଙ୍କର ରାଶି ରହୁଛି ଏବଂ ଏହି ସମୟରେ ବୃହସ୍ପତି ମଧ୍ୟ ଆପଣଙ୍କର ଚତୁର୍ଥରେ ରହି ବକ୍ରି ହୋଇଯିବେ। ଆପଣଙ୍କର ଲାଭ ଭାବର ଗ୍ରହ ଏବଂ କର୍ମସ୍ଥାନକୁ ଶନିଙ୍କର ବକ୍ରି ପ୍ରଭାବ ରହୁଥିବାରୁ ଚାପଗ୍ରସ୍ତ ହୋଇ ଆପଣ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଏ ମାସରେ କରିବେ। ସରକାରୀ କାର୍ଯ୍ୟ କ୍ଷେତ୍ରରେ ସେତେ ବଡ଼ ଧରଣର ପରିବର୍ତ୍ତନ କିଛି ଦେଖାଯିବ ନାହିଁ କିମ୍ବା ଆପଣଙ୍କୁ ବଡ଼ ଧରଣର ସଫଳତା ଏ ମାସରେ ମିଳିନପାରେ। ଅଧିକ ପରିଶ୍ରମ ସେଥିରେ କରିବେ। ବେସରକାରୀ କ୍ଷେତ୍ରରେ ମିଶ୍ରିତ ଶୁଭ ଫଳ ଆପଣଙ୍କୁ ଏହି ସମୟରେ ମିଳିବ। ଯେଉଁମାନେ ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ କୌଣସି ପରୀକ୍ଷା ଇତ୍ୟାଦି ଦେଉଛନ୍ତି, ଭାଇବା ଦେଉଛନ୍ତି, ବୁଧ ଶୁଭରେ ରହୁଥିବାରୁ 10 ତାରିଖ ପରଠାରୁ ସାମାନ୍ୟ ସୁଯୋଗ ଆପଣଙ୍କ ଜୀବନରେ ଆସିବାର ସମ୍ଭାବନା ରହିଛି। ଜବ୍ ଇତ୍ୟାଦି ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର କର୍ମ ଭାବର ଗ୍ରହ ମଙ୍ଗଳ ଏ ମାସରେ ଶୁଭ ଫଳ ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିବେ। କିନ୍ତୁ ମାସର ଦ୍ୱିତୀୟାର୍ଧରେ ଚାପଗ୍ରସ୍ତ ଟିକେ ରହିବେ କାର୍ଯ୍ୟକୁ ନେଇ, ଯାହା ଆମେ ପୂର୍ବରୁ ଆଲୋଚନା କଲେ, ଏବଂ ସିନିୟର ମାନଙ୍କ ସହିତ ଆପଣ ଉତ୍ତମ ସମ୍ପର୍କ ସ୍ଥାପନ କରିବେ। ରବିଙ୍କର ଚଳନ 17 ତାରିଖ ପର୍ଯ୍ୟନ୍ତ ଅଶୁଭରେ ରହୁଥିବାରୁ ସରକାରୀ କାର୍ଯ୍ୟରେ ଛୋଟମୋଟ ସମସ୍ୟା ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କ ସହିତ କିଛି ମନମାଳିନ୍ୟ ମଧ୍ୟ ଉପୁଜି ପାରେ। ରାହୁଙ୍କର ଚଳନ ମାସ ସାରା ଆପଣଙ୍କର ଧନ ସ୍ଥାନରେ ଦ୍ୱିତୀୟ ସ୍ଥାନରେ ରହିବ। କିନ୍ତୁ ବୃହସ୍ପତି ଏ ମାସରେ ଆମେ ଯଦି ଦେଖିବା ଚତୁର୍ଥ ସ୍ଥାନରେ ମାସ ସାରା ଚଳନ କରିବେ। ସେଠାରେ ବକ୍ରି ହୋଇଯାଇଥିବାରୁ ଆପଣଙ୍କୁ ଏ ମାସରେ ଟିକେ ଦି ଗୁଣା ପରିଶ୍ରମ କରିବାର ରହିଛି ଭଲ ରୋଜଗାର, ଭଲ ଆୟ ପାଇବା ପାଇଁ। ଜବରେ ପରିବର୍ତ୍ତନ କରି ଆପଣ କିଛି ଭଲ ଆୟ ପାଇବା ପାଇଁ ଚେଷ୍ଟା ମଧ୍ୟ କରିବେ। ସମୟ ଆପଣଙ୍କ ସପୋର୍ଟରେ ସବୁ ସମୟରେ ଯାଇନପାରେ, କିନ୍ତୁ ନିଜର ପରିଶ୍ରମ କ୍ଷମତା ଆପଣ ବଜାୟ ରଖନ୍ତୁ ରୋଜଗାର ପାଇବା ପାଇଁ। ଏ ମାସରେ ଆର୍ଥିକ କ୍ଷେତ୍ରରେ ପ୍ରାୟତଃ ମିଶ୍ରିତ ଶୁଭ ଫଳ ମିଳିବ। ପୂର୍ବ ମାସରେ ଯାହା ଯେମିତି ସ୍ଥିତି ଥିଲା, ଏ ମାସରେ ସେମିତି ସ୍ଥିତି ରହିଲେ ମଧ୍ୟ କିଛିଟା ସେଥିରେ ସୁଧାର ଆସିବାର ସମ୍ଭାବନା ରହିଛି। ଯେଉଁମାନେ ସେୟାର ମାର୍କେଟିଂ କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ମିଶାମିଶି ଶୁଭ ଫଳ ଗୁଡ଼ିକ ମିଳିବ। ଧୀରେ ଧୀରେ ଆପଣ 17 18 ତାରିଖ ପରଠାରୁ ଅଧିକ ଶୁଭ ଫଳ ଗୁଡ଼ିକ ସେ ଦିଗରେ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଋଣ ଜନିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସମସ୍ୟା କିଛି ଆସିପାରେ। ବିଶେଷ କରି 20 ତାରିଖ ପରଠାରୁ ଆପଣ କର୍ମକୁ ନେଇ ଅଧିକ ଋଣ ନିଅନ୍ତୁ ନାହିଁ। ଯଦି ଋଣ ନେଇଛନ୍ତି, ମାସର ପ୍ରଥମାର୍ଦ୍ଧରେ ତାକୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମ କ୍ଷେତ୍ରରେ କିଛି ମନମାଳିନ୍ୟ କାହା ସହିତ 17 ତାରିଖ ପରଠାରୁ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଅଧିକ ଯତ୍ନବାନ ହେବା ଆବଶ୍ୟକ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା 17 ତାରିଖ ପର୍ଯ୍ୟନ୍ତ ଅଧିକ ରହିବ, କାରଣ ସପ୍ତମାଧିପତି ରବି ଅଷ୍ଟମ ସ୍ଥାନରେ ଅଶୁଭରେ ରହୁଥିବାରୁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଂଘର୍ଷ, ପରିଶ୍ରମ, ଖର୍ଚ୍ଚ ବୃଦ୍ଧି ଅଧିକ, ବ୍ୟୟ ବୃଦ୍ଧି ଅଧିକ, ଲାଭର ପରିମାଣ କମି ରହିବ 17 ତାରିଖ ପର୍ଯ୍ୟନ୍ତ। 17 ତାରିଖ ପରେ କାରବାର କ୍ଷେତ୍ରରେ ଅଧିକ ବୃଦ୍ଧି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀ ମାନଙ୍କ ପାଇଁ ସମୟ କିପରି। ବିଦ୍ୟାର୍ଥୀ ମାନେ ଆପଣ ଆଗକୁ ଅଗ୍ରସର ହୁଅନ୍ତୁ ଏବଂ ପାଠ ପଢ଼ାରେ ଆପଣ ମନୋନିବେଶ ମଧ୍ୟ ଏ ମାସରେ ଧୀରେ ଧୀରେ 10 ତାରିଖ ପରଠାରୁ କରିବେ। ଆପଣଙ୍କର ପଞ୍ଚମ ଭାବର ଗ୍ରହ ବୁଧ ଶୁଭରେ 10 ତାରିଖ ପରଠାରୁ ରହୁଛନ୍ତି। ଶୁକ୍ର ମଧ୍ୟ ଆପଣଙ୍କର ଭାଗ୍ୟାଧିପତି, ଉଚ୍ଚ ଶିକ୍ଷାର ଗ୍ରହ, ସେ ମଧ୍ୟ ଶୁଭରେ ରହୁଥିବାରୁ ଆପଣ ବିଦ୍ୟା କ୍ଷେତ୍ରରେ ଏ ମାସେ ଯଦି ଭଲ ପ୍ରଦର୍ଶନ କରିବେ, ଆପଣ ଆଗକୁ ମଧ୍ୟ ବଢ଼ିପାରିବେ। ଲେଖାପଢ଼ା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ମଧ୍ୟ ଏ ମାସରେ ଅଧିକ ବଢ଼ିବାର ସମ୍ଭାବନା ରହିଛି। ଟିକେ ଆତ୍ମବିଶ୍ୱାସ 17 ତାରିଖ ପର୍ଯ୍ୟନ୍ତ କମି ରହିଲେ ମଧ୍ୟ ଆପଣ ଏଇ ମାସରେ ସଫଳ ମଧ୍ୟ ହେବେ। ଶରୀରର ଯତ୍ନ ନିଅନ୍ତୁ। ଅଳସୁଆମି ଛାଡ଼ି ପ୍ରତ୍ୟେକ କାର୍ଯ୍ୟ ବିଦ୍ୟାକୁ ନେଇ କରିବା ପାଇଁ ଚେଷ୍ଟା କରିବା ପ୍ରତ୍ୟେକ ଦିନ ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସେତେ ଭଲ ସବୁ ସମୟରେ ନ ରହିପାରେ, କାହିଁକି ନା ରବି ଆପଣଙ୍କର ସପ୍ତମାଧିପତି, ସେ ଅଷ୍ଟମରେ ରହୁଥିବାରୁ ଜୀବନ ସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା ଏ ମାସରେ ଅଧିକ ଲାଗି ରହିବାର ସମ୍ଭାବନା ରହିଛି। ଅବଶ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ରଙ୍କର ଚଳନ ଆପଣଙ୍କର ଚତୁର୍ଥ ସ୍ଥାନକୁ ରହିବ। ଧୀରେ ଧୀରେ 13 ତାରିଖ ପରଠାରୁ ପାରିବାରିକ ସୁଖ କିଛି ବଢ଼ିବ। ମହିଳାମାନେ କର୍ମଜୀବୀ ହେବେ, ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବେ। ଯାନବାହନ ଯଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଶୁକ୍ର ଶୁଭରେ ରହୁଥିବାରୁ, ନବମ ଦଶମ ସ୍ଥାନରେ ରହୁଥିବାରୁ ମାସ ସାରା ଯାନବାହନ କିଣାକିଣି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମାସର ପ୍ରଥମାର୍ଦ୍ଧରେ ଟିକେ ଯାନବାହନ ପ୍ରତି ଅଧିକ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଜମିବାଡ଼ି କାର୍ଯ୍ୟଗୁଡ଼ିକ ଧୀରେ ଧୀରେ ତ୍ୱରାନ୍ୱିତ ହେବ। ପୁଷ୍ଟିକର୍ମ, ଫାର୍ମ ହାଉସର କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବାର ରହିଛି। ପୁରାତନ ଗୃହର କାର୍ଯ୍ୟଗୁଡ଼ିକ ମଧ୍ୟ ଆଗକୁ ଧୀରେ ଧୀରେ ବଢ଼ିବ। ଏହା ସହିତ ମାଙ୍କର ସପୋର୍ଟ ଆପଣଙ୍କୁ ଅନେକ ମିଳିବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତା ଆପଣ ପ୍ରକଟ କରିବେ 17 ତାରିଖ ପରଠାରୁ। ତେଣୁ ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ଏ ମାସରେ ଟିକେ ଅଧିକ ନିଅନ୍ତୁ। ମହିଳାମାନେ କର୍ମଜୀବୀ ହେବା ସହିତ ଘର ପରିବାରରେ କିପରି ହସ ଖୁସିରେ ସମୟ ଅତିବାହିତ କରିବେ, ସେସବୁ ପ୍ରତି ସେମାନଙ୍କର ଧ୍ୟାନ ମନ ମଧ୍ୟ ଏ ମାସରେ ଅଧିକ ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଲଭ୍ ଲାଇଫର ସ୍ଥିତି କିପରି ରହିବ। ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ରହିବ ଅଧିକ ଦିନ ପର୍ଯ୍ୟନ୍ତ, ତେଣୁ ଲଭ୍ ଲାଇଫରେ ଟିକେ ବିଘ୍ନ ଉପୁଜିବାର ସମ୍ଭାବନା ରହିଛି। ଧୀରେ ଧୀରେ ଆପଣ ପ୍ରେମରେ ସଫଳ ହେବେ 20 ତାରିଖ ପରଠାରୁ, ଏବଂ ପ୍ରେମମୟ ଜୀବନରେ ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମନେ ମନେ ତାଙ୍କୁ ଭଲ ପାଉଥିଲେ ପୂର୍ବରୁ, 20 ତାରିଖ ପରେ କରନ୍ତୁ, ଦେଖିବେ ସଫଳ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ବିଦେଶ ଯାତ୍ରା ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କ'ଣ ସମ୍ଭାବନା ଗୁଡ଼ିକ ରହିଛି? ଆପଣଙ୍କର ଦ୍ୱାଦଶ ଭାବର ଗ୍ରହ ଶନି ଆପଣଙ୍କ ରାଶିରେ ଚଳନ କରୁଛନ୍ତି। ଶନିଙ୍କର ଚଳନ ଆପଣଙ୍କ ରାଶିରେ ଏବଂ ଶନି ବକ୍ରି ହୋଇଥିବାରୁ କିଛିଟା ବାଧା ପ୍ରତିବନ୍ଧକ ଆସିଲେ ମଧ୍ୟ ଶୁକ୍ର ଆପଣଙ୍କର ଦୂରସ୍ଥାନର ଗ୍ରହ, ଯିଏକି ଦୂରସ୍ଥାନର ଯାତ୍ରା ଗୁଡ଼ିକ କରାଇଥାଏ, ସେ ଏ ମାସରେ ଶୁଭରେ ରହୁଥିବାରୁ କୌଣସି କ୍ୟାରିୟର ବା କୌଣସି କର୍ମ ପାଇଁ ଆପଣ ବିଦେଶ ଗସ୍ତ ମଧ୍ୟ କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବା ଆବଶ୍ୟକ। ଯେହେତୁ ଶନି 7.5ର ପ୍ରଭାବ ରହୁଛି, ରବିଙ୍କର ଚଳନ ଅଶୁଭରେ ରହୁଛି, ତେଣୁ ସୂର୍ଯ୍ୟ ନମସ୍କାର ପ୍ରତ୍ୟେକ ଦିନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରିବା ସହିତ ଏହି ସମୟରେ ଆପଣ ଘରେ ଟିକେ ଶନି ଦେବଙ୍କ ଉଦ୍ଦେଶ୍ୟରେ ଆପଣ ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ। ଦେଖିବେ, ଶ୍ରୀ ହନୁମାନଙ୍କର ଉପାସନା କଲେ ଶନିଦେବଙ୍କର କୃପା ମଧ୍ୟ ଆପଣଙ୍କ ଜୀବନରେ ମିଳିଥାଏ। ମଙ୍ଗଳବାର, ଶନିବାର ଦିନ ଆପଣ ଶ୍ରୀ ହନୁମାନଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ଚାଳିଶା ପାଠ କରନ୍ତୁ ଏବଂ ଶନି ମନ୍ଦିର ପ୍ରାଙ୍ଗଣରେ ବସିଥିବା ଗରିବ ଅସହାୟ ଲୋକଙ୍କୁ ଆପଣ କିଛି ଦାନ ଦିଅନ୍ତୁ। କଳା କୁକୁର, ମଇଁଷି ଇତ୍ୟାଦିକୁ ପ୍ରତ୍ୟେକ ଦିନ ଭୋଜନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହବ। ଦର୍ଶକ ବନ୍ଧୁ, ଘରେ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ ମଙ୍ଗଳବାର, ଶନିବାର ଦିନ। ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ରହିଛି ପରିବାରକୁ ନେଇ, ତାହା ଧୀରେ ଧୀରେ କମିଯିବ। ଏ ତ ଥିଲା କୁମ୍ଭ ରାଶିର ଫଳାଫଳ। ଆଶା କରି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।